ବଡ଼ବିଲ ଆଉ ଯୋଡ଼ା ଏରିଆରେ ଯେଉଁ କ୍ୟାପସୁଲ୍ ବିକା ହେଉଛି ଗୋଟେ, ଯେଉଁଟାକି ଗୋଟେ ସାଇକୋଟିକ୍ ସବଷ୍ଟାନ୍ସ, ୟାକୁ ଧରିବା ପାଇଁ ଏସ୍ ପି କେଉଁଝରଙ୍କ ନେତୃତ୍ୱରେ ଯୋଡ଼ା ଥାନା ଏବଂ ସ୍ପେଶିଆଲ ସ୍କ୍ୱାଡ଼ କଣ୍ଟିନ୍ୟୁଅସ୍ ରେଡ୍ କରିଚାଲିଛନ୍ତି। ଗଲାକାଲି ବି ଗୋଟେ, ଆପଣ ଜାଣିଥିଲେ, ଗୋଟେ କେସ୍ ହେଇଥିଲା। ଆଜି ମଧ୍ୟ ଆମେ ଖବର ପାଇଥିଲୁ ଯେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର କିଛି ଲୋକ ସେଇ କ୍ୟାପସୁଲ୍ ଆଣିକିରି, ତାକୁ ଆଣିକିରି ଏପଟେ ଆମର ଯୋଡ଼ା ଏରିଆରେ ଏବଂ ବଡ଼ବିଲ ଏରିଆ ତାକୁ ଲୋକମାନେ ବିକ୍ରୟ କରୁଛନ୍ତି। ଆଜି ଏକ ବିଶ୍ୱ ସୂତ୍ରରୁ ଖବର ପାଇ ଆମର ସ୍ୱତନ୍ତ୍ର ଟିମ୍ ଆଜି ରେଡ୍ କରିଥିଲା ଏବଂ ଦୁଇ ଜଣ ଲୋକ, ଶାହଜାହାନ ଆଲାମ ଏବଂ ଆରିଫ ଅକ୍ତର, ଯାହାର ଘର ଜଗନ୍ନାଥପୁର, ଜିଲ୍ଲା ୱେଷ୍ଟ ସିଂଭୂମ, ଝାଡ଼ଖଣ୍ଡ, ଆଜି ସେମାନଙ୍କୁ ଆମେ ଏକ ମୋଟର ସାଇକେଲ ସହିତ ତାଙ୍କ ପାଖରୁ ପାସ୍ମୋ ପ୍ରୋକ୍ସିଭନ୍ ପ୍ଲସ୍, ଯେଉଁଥିରେ କି ଆମର ଟ୍ରେମାଡଲ ବୋଲି ଗୋଟେ ସାଇକୋଟ୍ରୋପିକ୍ ସବଷ୍ଟାନ୍ସ ରହୁଛି, ସେ ସେଥିରୁ ପ୍ରାୟ 1944ଟି ଆମେ ଜବତ କରିଛୁ, ଯେଉଁଥିରେ 97.2 ଗ୍ରାମର ଟ୍ରାମାଡଲ କମ୍ପୋଜିସନ୍ ଥିଲା। ତାଙ୍କ ପାଖରୁ ମାନେ ଜବତି ବେଳେ 90,000 ଟଙ୍କା ଜବତ ହୋଇଛି ଏବଂ ଗୋଟେ ଟିଭିଏସ୍ ଆପାଚି, ଯାହାର ନମ୍ବର ହେଲା OD 09 Y 6467, ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଯୋଡ଼ା ଥାନାରେ ଗୋଟେ କେସ୍ କରାଯାଇଛି। ଆଜି ବିଲେଇପଦା ଏରିଆରେ ଯେଉଁ ଟାଟା ଷ୍ଟିଲ୍ ଗେଟ୍ ପାଖରେ ଏମାନେ ଧରା ପଡ଼ିଥିଲେ। ସେମାନେ ସେମାନେ ରେଗୁଲାରଲି ଆସିକି ଏଠି ବିକା ବିକି କରୁଥିଲେ ବୋଲି ଖବର ଥିଲା ଏବଂ ଏ ତାଙ୍କର ସେ ବିଜନେସ୍ ସାରିକି ଫେରିଲା ବେଳେ, ଇଲିଗାଲ ବିଜନେସ୍ କରି ଫେରିଲା ବେଳେ ଆମେ ତାଙ୍କୁ ଧରିଥିଲୁ ଏବଂ ତାଙ୍କ ପାଖରୁ ଏତିକି ଜିନିଷ ଆମର ଜବତ କରିଛୁ।